लाइट या सुनो मार्नु समय कौन से बोलियो ठीक प्रश्न करते गीत ठीक
ଜଗତସିଂହପୁର ଯିବା ପାଇଁ ପଡ଼ିବ। ତେଣୁ ଗୋଟିଏ ଦିନରେ ଦୁଇଟି ପ୍ରୋଗ୍ରାମ ହୁଏ ନାହିଁ। ତଥାପି ଆପଣଙ୍କର ଅନୁଷ୍ଠାନ ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏ ଶେଷ ପର୍ଯ୍ୟାୟ ଗୀତ ଥିଲା ଆମର ଅଳକା ଭଜନ ସଂଧ୍ୟାର। ତେଣୁ ଆମେ এই অনুষ্ঠানର ଜଣେ ସୁନ୍ଦର ଗୀତ ସେ ବୁଝିପାରନ୍ତି ଆଉ କାହାରି ଦିଅନ୍ତି ମାନେ କେବଳ ତାଙ୍କର ଅନୁଷ୍ଠାନର ଜଣେ ବସିଛନ୍ତି ସେ ସୁନ୍ଦର ଗୀତଟି ପରିବେଷଣ କରିବେ। ଶେଷ ଗୀତଟି ଆମର ଆଜିର କାର୍ଯ୍ୟକ୍ରମ ଆସନ୍ତୁ ମୁଁ ସୁଭଦ୍ର